ହ୍ୟାଲୋ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଓଡ଼ିଶା ସାରା ଲୋକକୁ ଯାହାକୁ ଅଭିନନ୍ଦନ ଜଣାଉଛି। ଜାଣନ୍ତୁ ଜାଣିବା ଏଠାରେ ଗୋଟେ ବିଧିବିଧ ଆଜି ଆପଣ ରଥ ଦେଖିବାକୁ ବାଧ୍ୟ ଯିବେ। ସେଥିପାଇଁ ଆପଣଙ୍କୁ ଗୋଟିଏ ସୂଚନା ଦେଇଦେଉଛି। ସେଥିପାଇଁ ଆପଣଙ୍କୁ ଗୋଟିଏ ଉପାୟ ନିମନ୍ତେ ଆପଣ ଚାଲିଲା ମାରେ କରିପାରିବେ। ଦେଖନ୍ତୁ, ଏଇ ଗଛ ହେଉଛି, ଏ ଗଛ ଆପଣ ଚିହ୍ନିଥିବେ। ଏ ଗଛର ଭିଡ଼ିଓ ମୁଁ ବହୁତ ଥର ବନେଇଛି। ଆଉ ଆପଣ ବି ଗଛକୁ ଚିହ୍ନିଛନ୍ତି। ଗଛର ବେଶୀ ତା'ର ଡିଟେଲ୍ କହିବାର କିଛି ଆବଶ୍ୟକତା ପଡ଼ିବ ନାହିଁ। ଆଶା ଲାଗୁଛି। ଦେଖନ୍ତୁ, ଏଇ ବେଲ ଗଛର ପତ୍ର 7ଟି ଆପଣଙ୍କ ତୋଲିବେ। 7ଟି ତୋଲି ରଖି ଆଉ ତାପରେ କରିବେ କ'ଣ? ଦେଖନ୍ତୁ, ଆଗ ଯେଉଁ ଝିଅ ଯାଉଥିବ ବାଟରେ, ସେ ଝିଅର ବାମ ପାଦର ତା'ର ଧୂଳି ଟିକିଏ ଉଠାଇ ଆଣିବେ। ଦେଖନ୍ତୁ, ସେ ଝିଅକୁ ଯେମିତି ଜଣା ନ ପଡ଼ିବ ସେମିତି ହିଁ ସେ ଝିଅର ବାମ ପାଦର ଧୂଳି ଆପଣ ଚୋରେଇକି ଆଣିବେ। ଆଣିଲା ପରେ କରିବେ କ'ଣ? ଦେଖନ୍ତୁ, ତାପରେ ଏ ବେଲପତ୍ର, ଦେଖନ୍ତୁ ବେଲପତ୍ର 7ଟି ବେଲପତ୍ର ଆପଣ ତୋଲିବେ। ଦେଖନ୍ତୁ, ଗାଧେଇକି ତୋଳିବେ ବେଲପତ୍ରକୁ। 7ଟି ବେଲପତ୍ର ତୋଲିବେ। ଆଉ କୁଙ୍କୁମ, ଆପଣ କୁଙ୍କୁମ ଜାଣିଥିବେ। କୁଙ୍କୁମ ତ ପୂଜା ସାମଗ୍ରୀ ଦୋକାନ ମିଳିଯାଏ। କୁଙ୍କୁମରେ କୁଙ୍କୁମ ଭିତରେ ତାକୁ ମହୁ ମିଶାଇବେ। କୁଙ୍କୁମରେ ମହୁ ମିଶାଇବେ। ଆଉ ଡାଲିମ୍ବ କାଠି ସାହାଯ୍ୟରେ ଏଇ ବେଲପତ୍ର ଏଇଠାରେ ସେ ଝିଅର ନାମ ଲେଖିବେ। ଦେଖନ୍ତୁ, ସେ ଝିଅକୁ ଆପଣ ଜାଣିଥିବା ଦରକାର। ସେ ଝିଅ ବି ଆପଣଙ୍କୁ ଜାଣିଥିବା ଦରକାର। ସେମିତି ହେଲେ ଏ ବିଧିଟି କାମ କରିବ। ଦେଖନ୍ତୁ, ଏଇଟା ବିନା ମନ୍ତ୍ରରେ ହୁଏ। ସେଥିପାଇଁ ଏଇଠାରେ ସେ ଝିଅର ନାମ ଲେଖିବେ 7ଟି ପତ୍ର। ଦେଖନ୍ତୁ, ଏ 2ଟି ପତ୍ର ଛାଡ଼ିଦେବେ। ଏ 2ଟି ପତ୍ରରେ ଆପଣଙ୍କ ନାମ ଦେବେ ହେଲା। ଆପଣଙ୍କ ନାମ ଦେବେ। ଆଉ ଏଇଠି ସେ ଝିଅର ନାମ ଲେଖିବେ। 7ଟି ପତ୍ର ବେଲପତ୍ର ଆଣିବେ। ଆଉ ସେମିତି 7ଟିରେ ଲେଖିବେ। ଆଉ ତାକୁ ଟିକେ ଖରାରେ ଶୁଖାଇ ଦେବେ। ଯେମିତି ସେ କୁଙ୍କୁମ ଆପଣ ପାଣିଥିବ, ସେ ଶୁଖିଗଲେ ତାପରେ କରିବେ କ'ଣ? ସେ ଝିଅର ଧୂଳିକୁ ଟିକେ ଟିକେ ଦେବେ। ଏଇଠାରେ ଯେମିତି ପାନ ଭଙ୍ଗାଯାଏ ସେମିତି ଭାଙ୍ଗି କ'ଣ ଏବେ ସେ ଝିଅ ଘରର ତା'ର ମୁହଁରେ ଅଧିକାଂଶ ତା'ର ଛାତ ଛାନି ତା'ର ଉପରେ ସେ 3ଟିକୁ ଫିଙ୍କି ଦେବେ। 3ଟିକୁ ଫିଙ୍କି ଦେବାର ବାକି ଯେଉଁ ରହିଲା ତାକୁ ଜାଲିକି ଭସ୍ମ କରିଦେବେ ହେଲା। ଜାଲିକି ଭସ୍ମ କରିଦେବେ। ବାସ୍ ଏତିକି କରିବେ ହେଲା। ଦେଖନ୍ତୁ, 3ଟି ତା ଘର ଉପରେ ଫିଙ୍ଗି ଦେବେ। ବାକି ଜିନିଷ ରହିଲା ତାକୁ ଜାଲିକି ଭସ୍ମ କରିଦେବେ। ଆଉ ତାକୁ ନେଇ ବନ୍ଧରେ ପ୍ରବାହିତ କରିଦେବେ ହେଲା। ଏତିକି କରିବେ। ଦେଖିବେ ସେ ନେଇକି ଆପଣ ତତ୍କ୍ଷଣାତ୍ ମୋହିନୀ ହୋଇଯିବ ହେଲା। ଏଇଟା ମୁଁ ଗ୍ୟାରେଣ୍ଟି ସାଥ କହିଦେଉଛି। ଏଇଟା ଆମେ ପରୀକ୍ଷା କରିଥିଲୁ। ମୁଁ ବି ପରୀକ୍ଷା କରିଥିଲି, ଅନେକ ଜଣ ପରୀକ୍ଷା କରିଥିଲେ। ସେଥିପାଇଁ ହିଁ ଏ ଭିଡ଼ିଓଟି ଆପଣଙ୍କୁ କହିବାକୁ ପଡ଼ୁଛି। ଆଶା କରୁଥିବି ନେକ୍ସଟ ଭିଡ଼ିଓ ଦେଖା ରହିଲି। ରଥଯାତ୍ରା କେମିତି ହେଲା ଆପଣଙ୍କୁ ନିହାତି କମେଣ୍ଟରେ କହିବେ। ହରି ଜୟ ଜଗନ୍ନାଥ।